ଫନି ବିବାଦରେ ପପୁ ପମ୍ପମ୍ ମିଷ୍ଟର କହ୍ନୈୟା ପୋଷ୍ଟର ବିବାଦ ଥମି ନଥିବା ବେଳେ ଆଉ ଏକ ବିବାଦରେ ଫସିଛନ୍ତି ପପୁ। ହିମେଶ ରେଶମିଆଙ୍କ ସହ ରାନୁ ମଣ୍ଡଳ ଗାଉଥିବା ଗୀତକୁ କମେଡି କରି ଟ୍ରୋଲ ହୋଇଛନ୍ତି ପପୁ। ବର୍ତ୍ତମାନ ସୋସିଆଲ ମିଡିଆରେ ସେନ୍ସେସନ୍ ପାଲଟିଛନ୍ତି ରାନୁ ମଣ୍ଡଳ। ହିମେଶ ରେଶମିଆଙ୍କ ସହ ରାନୁ ମଣ୍ଡଳ ଯେଉଁ ଗୀତଟି ଗାଇଛନ୍ତି ସେହି ଗୀତକୁ ଲୋକ ଖୁବ୍ ପସନ୍ଦ ବି କରୁଛନ୍ତି। ସୋସିଆଲ ମିଡିଆରେ ଛାଇ ହୋଇଯାଇଛି ଏହି ଗୀତ। ସେହି ଗୀତକୁ କମେଡି କରିଛନ୍ତି ପପୁ ପମ୍ପମ୍। ରାନୁ ଗୀତ ଗାଉଥିବା ବେଳେ ତାଙ୍କ ପାଖରେ ହିମେଶ ରେଶମିଆ ଛିଡ଼ା ହୋଇ ଉତ୍ସାହିତ କରୁଥିଲେ, ଠିକ୍ ସେହିପରି ପପୁଙ୍କ ପାଖରେ ଜଣେ ବ୍ୟକ୍ତି ଛିଡ଼ା ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି ପପୁ ନିଜେ ଶାଢ଼ୀ ପିନ୍ଧିବା ସହ ମହିଳାଙ୍କ ପରି ମୁଣ୍ଡରେ କେଶ ଲଗାଇଛନ୍ତି। ପପୁଙ୍କ ଏଭଳି କମେଡିକୁ ସୋସିଆଲ ମିଡିଆରେ ଲୋକେ ନାପସନ୍ଦ କରିଛନ୍ତି। ରାନୁ ଗାଇଥିବା ଏହି ଭିଡିଓର ନକଲ କରି ଅନେକ ଲୋକ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ହେଲେ ପପୁ ପମ୍ପମ୍ଙ୍କ ଭଳି ଜଣେ ଅଭିନେତା ଏଭଳି ନକଲ କରିବା କେତେ ଠିକ୍? ରେଲୱେ ଷ୍ଟେସନରେ ଗୀତ ଗାଉଥିବା ବେଳେ ଜଣେ ମହିଳା ଆଜି ବଲିଉଡ଼ରେ ଗୀତ ଗାଇ ସମସ୍ତଙ୍କ ମନ ଜିତିପାରିଛନ୍ତି। ଏଭଳି ସ୍ଥଳେ ଜଣେ ଅଭିନେତା ହିସାବରେ ପପୁ ପମ୍ପମ୍ ତାଙ୍କୁ ପ୍ରୋତ୍ସାହିତ କରିବାର ଆବଶ୍ୟକତା ଥିଲା। ହେଲେ ଏଭଳି ନ କରି ରାନୁ ମଣ୍ଡଳଙ୍କୁ କମେଡି କରିବା କେତେ ଯଥାର୍ଥ, ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।